ପଲିଥିନ୍ ପଡ଼ିବ ଉପରେ ପଲିଥିନ୍ ପଡ଼ିବ ପଲିଥିନ୍ ପଡ଼ିକି ଏବେ ସାଙ୍ଗମାନେ କେମିତି ଅଛନ୍ତି? ଭଲରେ ଥିବେ? ମୁଁ ବି ଭଲରେ ଅଛି, ଖୁସିରେ ଅଛି, ଫାଇନ୍ ଅଛି। ଦୁର୍ଗା ପୂଜା ଯାଇ ଯାଇକି ଆଜି ପୁରା ଦୁର୍ଗା ପୂଜା ଶେଷ ହେଇଛି। ଦଶହରା କାଳ ଯାଇକି ଆଜି ପୁରା ଲାଷ୍ଟ ବୈଶୋଧନ। ଆମେ ଆସିଛୁ ଗୋଟେ ଜାଗାରେ, ହେଉଛି ତଳି ପୋଜିସନ୍ଟା ତାର ଫାଟୁଥିଲା ବୋଲି ତାକୁ ପୁଣି ତଢ଼ାତୁଡ଼ି କରା ସାରିକି ତାକୁ ବାଲି ଫିଲିଂ କରି ପଲିଥିନ୍ ଦେଇକି ତାପରେ ରଡ଼ ବାନ୍ଧିକି ଢଳେଇ ପଡ଼ୁଛି। ତାର ବାର ବାର ଫାଟିକି କ'ଣ କରେ ନା ପିମ୍ପିଡ଼ି ସବୁ ଉଠେଇକି ସେ ତାର ନଷ୍ଟ କରୁଥିଲା, ଯେଉଁଥିପାଇଁ ସେ ଭାରି ବିରକ୍ତ ପାଇଛି। ବାଧ୍ୟ ମୋତେ ଏଇ କାମଟା କରିବା ପାଇଁ କହିଲା, ମୁଁ ତ ସେ କାମଟା କରିଛି। ଚାଲନ୍ତୁ ଦେଖିବା ସେ କାମଟି କେମିତି ହେଉଛି ଆଉ କେଉଁ ଭଳି ହେଉଛି, ଚାଲନ୍ତୁ ଦେଖିବା। ଆମର ଏବେ ବାଲି ଫିଲିଂ ଚାଲିଛି, ଦେଖିନିଅନ୍ତୁ ପୁରା ବାଲି ତାର ଏ ଜାଗାଟା ପୁରା ଗାଢ଼ ଖୋଳା ହେଇଥିଲା, ତାପରେ ବାଲି ଫିଲିଂ ଚାଲିଛି। ବାଲିଟା ନିହାତି ଅତିକମର 6-7 ଇଞ୍ଚ ଭଳିଆ ମୁଠରୁ ବାଲି ଦିଆଯିବ। ୟାପରେ ବାଲିଟା ଆମର ଲେବୁଲ କରା ହେଇଗଲା, ପୁରା ଦେଖିଦିଅନ୍ତୁ ପୁରା ଲେବୁଲ ହେଇଗଲା ବାଲି। ଲେବୁଲ ସରିଲା ପରେ ୟାପରେ ଆମର ପଲିଥିନ୍ ପଡ଼ିକି ରଡ଼ କାମ ହେବ। ସବୁବେଳେ ଯେଉଁଠି କାମ କରନ୍ତୁ ବାଲି ଫିଲିଂ କରିବେ, ବାଲି ଫିଲିଂ କରିସାରିଲା ପରେ ତାପରେ ପଲିଥିନ୍ ଦେବେ, ପଲିଥିନ୍ ଉପରେ ରଡ଼ ବାନ୍ଧିବେ, ବାନ୍ଧିକି ତଳି ମେଜିଆ କାମ କରିବେ। ଏ ଦେଖିନାହାନ୍ତି ଏବେ ପୁରା ଫାଇନାଲ ହେଇଗଲା, ପୁରା ବାଲି ଯେଉଁ ଲେବୁଲର ଖାଇବା କଥା ଟୋଟାଲ କମ୍ପ୍ଲିଟ। ଏହିସବୁ ଭଳି କାମ କରି ଦେଖିନାହାନ୍ତି ପୁରା କମ୍ପ୍ଲିଟ ବାଲି ପୁରା ଲେବୁଲ ହେଇଗଲା, ପାଣି ଦିଆ ସରିଯାଇଛି। ୟାପରେ ଆମର ପଲିଥିନ୍ ପଡ଼ିକି ରଡ଼ କାମ ଚାଲୁ ହେଇଯିବ। ରଡ଼ ଆମର ଏଇ ରଡ଼ ଆମର ପଡ଼ିଗଲା, ରଡ଼ ଟିକେ ଡିଷ୍ଟାନ୍ସ ବହୁତ ଲମ୍ବି ହେଇଛି, ଫୁଟର 1.5 ଫୁଟ ଭିତରେ ପଡ଼ିଛି, ଚଳିବ, କିଛି ଅସୁବିଧା ନାହିଁ। ଏବେ ଆମର ଢଳେଇ ପକେଇବା ଷ୍ଟାର୍ଟ କରିବା, ଚାଲନ୍ତୁ। ଢଳେଇ କାମ ସରିଗଲା, ଦେଖିନିଅନ୍ତୁ ପୁରା ମୁଣ୍ଡାମୁଣ୍ଡି କେଉଁଭଳି ଭାବରେ ଢଳା ହେଇଛି। ଏଇ ଯେଉଁ ଦେଖ ଆମର ଏଇ ଯେଉଁ ଡାଉନ୍ ଥିଲା ନା, ଏଇ ରକମ ଲେବୁଲର ଏଇଟା ରଖାହେଲା ସଟର୍ଟାକୁ, କ'ଣ କରାଯିବ? ଏଇଟା ଡାଉନ୍ ନ ରଖିନେ ସଟର୍ ହାଇଟ୍ରେ ସଟର୍ ପୋତିଯିବ, ସେଥିପାଇଁ ଏଇ ହାଇଟ୍ରେ ରଖାହେଲା। ପୁରା ଦେଖିନିଅନ୍ତୁ କାମଟା କେଉଁଭଳି ଭାବରେ ହେଇଛି। ଯେଉଁଠି ବି କାମ କରନ୍ତୁ ଏଇ ରକମ
ବାଲି ଫିଲିଂ କରିବେ, ମାଟି ଥାଉ ବାଲି ବାଲି ଫିଲିଂ କରିବେ, ମାଟି କାଢ଼ିଦେବେ, କାଢ଼ିଦେଇ ବାଲି ଫିଲିଂ କରିକି ତାପରେ ରଡ଼ ପଲିଥିନ୍ ଦେଇକି ରଡ଼ ଦେଇକି ଏବଂ ଢଳେଇ ମାରିବେ। ଏଇ ଯେଉଁ କିନାରିଟା ଫାଟେନି ନା, ଏଇ ଯେଉଁ କଢ଼ଗୁଡ଼ା ଯେଉଁ ଫାଟି ଯାଉଛି, ଏ କଢ଼ଗୁଡ଼ା ଫାଟିବନି। ଏ କଢ଼ ଫାଟିଲା ପରେ ଏଇ ଜାଗାରୁ ବାଲି ସବୁ ପିମ୍ପିଡ଼ି ମାନେ ଉପରେ ଉଠେଇକି ନାନା ସ୍ଥାନ କରିବେ କାମଟାକୁ, ସେଥିପାଇଁ ଏଇ ଲେବୁଲ୍ରୁ ଢାଳିକି କାମ କରିଦେବେ। କେମିତି ଲାଗିଲା ଭାଇ, ଲାଇକ୍ ସେୟାର କମେଣ୍ଟ କରିବେ। ରଖୁଛି, ପୁଣି ଆଉ ଗୋଟେ ନୂଆ କାମରେ ପୁଣି ଆପଣମାନଙ୍କୁ ଦେଖା କରିବି। ରଖୁଛି, ଜୟ ଜଗନ୍ନାଥ।